लोग पूरा फुल फुटीगला भाई। जय जगन्नाथ, गुड मॉर्निंग। फुलटा केटे केटे फुल लंबाई रही लोक बाड़िया बाड़ी हे ये तो आरंभ ना चलने टी फुटब बस। अंटीरा फुल बहुत है काटिला भी है यहाँ भी कटा होता है माई हम तमती माई हम से यहाँ अंटीरा है गोटे ऊपर पटे गोटे पूरा फुल गोटे फुल माई बड़ बड़ फुल भी मकदली भी फुटला आमर ये किଣା आसला गछड़ा टे छोट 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 यहाँ भी अंडीरा गोटे माई सब बांटी हो गोटे काठ थुआई भाई माछ भी लगी ये भी लगी सब लगी ये भी अंडीरा होगा जिते गछ मो गछ मत यही गछटा पूरा मस्त लगे गोटे व्हाइट हो फुलटा पूरा अलग प्रकार तार अच्छे। बड़ माछ मार्केट गालुआ माछ मार्केट स्टार्ट है मोटर रेट सब भिड तो ना आगे थी काटी भाई आज तो गाड़ीटा अच्छी ना मैंने केते सब किलो केते हम यार किलो केते हम किलो किलोटे केते हम हाँ 40टा आस फाइनाल 430 किसी नहीं फाइनाल किलोटे दरकार घर 420 ठीक अच्छे ना केते रेट सब एटा 400 এটা কেতে আসিব এটা কাউন্টিং এটা কেতে রয়েছে 660 कौन कहल लाइन रोन टे से कथा नहीं जे हाँ टे कौन करा पड़े भावुची डंगा लगे माछ वाला ओल्लैबे कौन कहल ये किलो के मीडियम दरकार मीडियम दरकार ना कौन अच्छे सब साइज आज्ञा केते 300 टका
ଆଉ କ'ଣ ଅଛନ୍ତି କେତେ 400 ଆଚ୍ଛା କେତେ ଠିକ୍ ଅଛି ये 600 600 କେତେ ଆସିବ କିଲୋକୁ ये 4-10ଟା ଆସିବ। ଆଚ୍ଛା ଆଚ୍ଛା 10 ଟଙ୍କା ବ୍ୟାଗ୍ ଗୋଟେ ଆଉ ଛୋଟ ନାହିଁ ସେଇଟା ଦିଅ ସେଇଟା ଅବାଗିଆ ଦେଖାଯାଉଛି ବାସ୍ ଭଳିଆ ହେଇଛି ତ ଠିକ୍ ଅଛି ତ ମିଡ଼ିୟମ୍ଟା ଏଇଟା କେତେ ଲେଖା କିଲୋ 750 4-5ଟା ଉଠିବ କିଲୋକୁ ଆଉ 4ଟା ଉଠିବ କିଣା ରେଡ଼ି 2ଟା ଜରି ଦେଖିବା କେତେ ହେଉଛି ଓଜନ କଲ କେତେ ହେଉଛି 2 କିଲୋ 350 ହେଉଛି 300 ଆଚ୍ଛା 2 କିଲୋ 350 ହେଲା ନାଇଁ କି ଏଗୁଡ଼ା ଲାଷ୍ଟକୁ ଅଛନ୍ତି ଆଉ ଏ ଗୋଟେ ଦୁଇଟା ହେବେ କିଲୋ ଲୋକ ତ ସଦାବେଳେ ଏଠି ଭିଡ଼ ଏଟେ ବି ଭିଡ଼ ଦୋକାନ ପତ୍ର ଅଛି ସବୁ ଏଠି ଆଉ ମାଛ ତ କିଣୁଥିବେ ଏଠି ବୁଲିକି ଆଉ ମାଛ କାଟୁଛନ୍ତି ଏମାନେ କାଟିକି କିଲୋକୁ ଯାହା ପଇସା ନେବେ ଆକ୍ଚୁଆଲି ନାହିଁ ଆଜି ଅଧିକା ବାହାର ମାର୍କେଟ ପାଇଁ ଅଧିକା ନାହିଁ ପୁରା ଜାମ୍ କହିଲା କିଣା କିଣି ଭାଇ ବାହାରିଲି ବର୍ତ୍ତମାନ ଟଙ୍ଗେଇ କିଣିଲି ଆଚ୍ଛା ନାଇଁ କଙ୍କଡ଼ା ଯାଇଛି ଭାଇ ଆଗରେ ଜାମ୍ ହେଇଯାଇଛି ରେ ଭାଇ ମୁଣ୍ଡ ଟେନସନ୍ କଲର ଭାଇ କେମିତି ଯିବା ସତରେ ଭାଇ ଲୋକ ଅପେକ୍ଷା କରିବେ ଗୋଟିଏ ଲୋକ ଆସିବେ ପୁରା ଜାମ୍ ତ ସଦାବେଳେ ଆଉ ଏଇଟା ବଢ଼ିଆ ହେଇଛି ତଳେ ସବୁ ଟ୍ରେନ୍ ଫ୍ରେନ୍ ଯାଉଛି ଉପରେ ତ ବୋଧେ ଯିବ ସୁବିଧା କିନ୍ତୁ ଭଲ ଅଛି ମୁଣ୍ଡିଆ ଦେଖାଯାଉଛି ଆମ ମୁଣ୍ଡିଆ ବର୍ତ୍ତମାନ ଗଡ଼ିବ ମୁଁ ଆଣିକି ଆସିଲେ ଛାଡ଼ି ଦେଇଯିବା ଅଛି ଗୋଟା ଏତରେ ତଳକୁ ଘର କରି ଲୋକ ଅଛନ୍ତି ନାହିଁ ଗୋଟେ ଟ୍ରେନ୍ ଗୋଟେ ଆଇଲେ ଟ୍ରେନ୍ ଦେଖିଥାନ୍ତେ କାମଟା ଟିକେ ଅଛି ଗାଡ଼ି ସେଠି ଗୋଟେ ଗାଡ଼ିଟେ ଜଳିଛି ନା ରୋଡ଼ ଉପରେ ଜଳିଛି ହେଇଯାଇଛି ନା କିଛି ନାହିଁ ସେ ଗାଡ଼ିରେ ଇଞ୍ଜିନ୍ ଜଳିକି ଧୂଆଁ ହେଇଯାଇଛି ବାଇପାସ୍ ଏଇଟା ଯେଉଁ ବ୍ରହ୍ମପୁର ରୋଡ଼ ଏଇଟା ଗାଡ଼ିଟା ଜଳିଛି ଡାଇରେକ୍ଟ ଜଳିଛି ବାହାରେ ତାର କିଛି ନ ବାଙ୍କ ଜାଗାରେ ପହଞ୍ଚିଲି ଏଠି ବ୍ୟାଚଲର ଭୋଜି ଆଉ ଖାଇଦେବା ଟିକେ ହଁ ବସିଲି ଖାଇଦେବା ଟିକେ ରହିଥା ମୁଁ ଟିକେ ବସି ପଡ଼େ ଆଗ ବାସ୍ ବାସ୍ ଭାଇ ଖାଇବା ପିଇବା ଶେଷ ର ଏ ଖାଇକି ଯିବୁ ର ସେଠି ଠିଆ ହେଇଥା ର ଖାଇକି ଯିବୁ ଏଇସ୍ ରୁଟି ତୋ ଦେହ କେମିତି ହେଇଛି ଏଇଟା ନା କ'ଣ ହେଇଛି ତୋର ନାଇଁ ପାଖକୁ ନାଇଁ ଗାଡ଼ି
ପୁରା ଚିଲ୍ଲା ଭଳିଆ ମୋତେ ଡୋଲାଣି ଆସିକି ଏଠି ଆଉ କ'ଣ ସବୁଦିନ ଯେମିତି ମୋତେ ଦେଖୁଛୁ ସେଠି ବସ ଦଉଛି ଦଉଛି ଖାଇ ଦେଇଯିବୁ ର ଖାଇ ଦେଇଯିବୁ ର ଏଠି ତୋ ଏବେ ରଖିଲି ଟିକେ 3ଟା ରୁଟିରୁ ତାକୁ ଦେଇଦେବା ଭାଇ ଟିକେ ଗୁଳେଇକି ତାପରେ କଥା ଏ ତୁ କ'ଣ ଏଠି ଝାଡ଼ି ଝୁଡ଼ି ହେଉଛୁ ବାଡ଼େଇବେ ନା ଧରି ସେଠି ଦଉଛି ଖାଇଦେ କାଇଁ ଭାଇ ଖାଇ ଦେଇଥା ଟିକେ ଭାଇ ତାକୁ ଦେଇଦେବା ସିଏ ଆଉ ଏଠି ଭାଇ କେହି ନାହାନ୍ତି ହେଲା ଦିଏ ମୋ ଜାଗାଟା ନା ଏଠି ସେ ମୋ ଦେଖି ଦେଇକି ବସିଲା ଟିଫିନ୍ଟା ଥିଲା ସେ ମୋ ପାଇଁ ବସିଲା ଏଇଠି ଆଉ ଭାଇ ମୁଁ ଯୋଉଠି ନ ଖାଇଲେ ମରିଯିବିନି କିନ୍ତୁ ଇଏ ନ ଖାଇଲେ ଦେହଟେ ଖରାପ ହେଇଯିବ ଅଳ୍ପ ଟିକେ ଆଉ ଖାଇଦେବୁ ଟିକେ ଏଇ ରେଡ଼ି ଓକେ ତୁ ଖାଇଦେ ମୋ ପିଲା ତ ଖାଇଲୁ ପୁରା ଆଉ କୋଉଠି କ'ଣ ପିଲା ବା ତୋର ପୁଣି ଖାଇଲୁ ଖାଇବାକୁ ଦେବିନି ଖାଇଲୁ ପରା ଆଉ ପୁଣି କ'ଣ ଯା ସେପଟେ ଯା ଦେଖିବୁ ଯା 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 ବହୁତ ଖାଲି ଖୁସିରେ ଆଉ ଗାଡ଼ି ଧୋଇଦେବା ଟିକେ ପୁରା ବାଲି ଫାଲି ହେଇଯାଇଥିଲା ହଁ ପରା ଗୋଟେ 8 ଲିଟର କେବୁଲଟା ଜାମ୍ ହେଲା ଖୋଲିଲା ଆସିକି ଭାଇ ଭିତରେ ପୁରା କଳଙ୍କି ହେଇଯାଇଛି ପଡ଼ିଥାଏ ଦେଖୁନ ରସ ବି ଭିତରେ ହେଇଥିଲା ଖୋଲା ହେଲା ଏଇଟା ଚାଲିଛି କାମ ବର୍ତ୍ତମାନ ଡିଷ୍ଟେ ମାରିକି ଦେଇଦେଲେ ଗ୍ରୀସ୍ ମାରିଦେଲେ ରେଡ଼ି ନା ଆମର କଙ୍କଡ଼ା ଆସିଗଲା ଭିତରେ ବସୁଛନ୍ତି କି ଗୋଟେ ମନା ଦିଏ ଭିତରେ ପାଣି ଦିଆହେବନି ମନ ରଖିଥିବ ପାଣି ଦେଲେ ସବୁ ଫଟୋ ହେଇଯିବ ସାଙ୍ଗେ ସାଙ୍ଗେ ନା ପାଣି ଦେଲେ ସାଙ୍ଗେ ସାଙ୍ଗେ ମରିଯିବେ ପୁଅ ଆମର ଦିଦି ଖାଲି ହେଲାଣି ଘଣ୍ଟେ ହେଲା ବସିକିରି ଇଏ ମତେ ଲାଗୁଛି ରାତିରେ ଖୋଲିକି ସବୁ ଛାଡ଼ିଦେବ ଏଠି ସବୁ ସାଇଜ୍ ଦେଖ ଗୁଲୁ ଦେଖ କିନ୍ତୁ ସବୁ ସାଇଜ୍ ରହିଲେ ଦେଖିଲୁ ତ ଯଦି ଗୋଟେ ଜାଗା ରଖିଥା ସବୁ 19 ହେଇଥାନ୍ତା ସେ ଭିତରେ ରହିକି